ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଏଥରର ସାପ୍ତାହିକ ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଜଗି ରଖି ଚଳନ୍ତୁ। ପାରିବାରିକ ସମସ୍ୟା ଓ ଆର୍ଥିକ ଅନଟନ ଦେଖାଦେଇପାରେ। ପରିସ୍ଥିତିରେ ପରିବର୍ତ୍ତନ ଆସିବ। ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିବାଦର ସମ୍ମୁଖୀନ ହେବେ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି କର୍ମକ୍ଷେତ୍ର ଓ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ହୋଇପାରନ୍ତି। କର୍ମବନ୍ଧନ ଯୋଗ ସୃଷ୍ଟି ହେବ। ଚକ୍ଷୁଜନିତ ସମସ୍ୟା ଦେଖାଦେଇପାରେ। ସମୟ ଆପଣଙ୍କ ପକ୍ଷରେ ଯିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ସାବଧାନତା ଏକାନ୍ତ ଆବଶ୍ୟକ, ନଚେତ୍ ବିପଦର ସମ୍ମୁଖୀନ ହୋଇପାରନ୍ତି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମାନସିକ ଅବସାଦ ଦେଖାଦେବ। ବନ୍ଧୁଠାରୁ ସହଯୋଗ ପାଇବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ସ୍ତ୍ରୀ ହେତୁକ ଧନଲାଭ କରିବେ। ସୂଚନାଶୀଳ ପ୍ରତି ଲାଭ ବିକାଶ ଘଟିବ। ଯାତ୍ରାଜନିତ ସମସ୍ୟା ଦେଖାଦେଇପାରେ। ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଅଯଥା ସମସ୍ୟାର ସମ୍ମୁଖୀନ ହେବେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି କୂଟନୀତି ପ୍ରୟୋଗ କରି ଶତ୍ରୁକୁ ପରାସ୍ତ କରିବେ। ଦୂରଯାତ୍ରା କରିପାରନ୍ତି। ଜମିବାଡ଼ି କିଣିବା ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। କୃଷି କ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀ ଯଶ ଲାଭ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ପ୍ରେମରେ ସଫଳତା ପାଇବେ। ବିବାହ ବନ୍ଧନରେ ଆବଦ୍ଧ ହେବେ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଲାଭବାନ ହେବେ। ପ୍ରତିଲାଭ ବିକାଶ ଘଟିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଲାଭ କରିବେ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଶାରୀରିକ ଅସୁସ୍ଥତା ଦେଖାଦେବ। ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ସ୍ତ୍ରୀଙ୍କ ସହଯୋଗ ପ୍ରାପ୍ତ ହେବ। ଆୟ ବୃଦ୍ଧି ହେବ। ସନ୍ତାନର କୃତିତ୍ୱକୁ ନେଇ ଗର୍ବ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି କର୍ମ ଅନୁରୂପ ଫଳପ୍ରାପ୍ତି ହେବ। ସନ୍ତାନର ପାଠପଢ଼ାକୁ ନେଇ ଚିନ୍ତା କରିପାରନ୍ତି। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ସମୟ ପ୍ରତିକୂଳ ପ୍ରଭାବ ପରିଲକ୍ଷିତ ହେବ। ଯାନବାହନକୁ ନେଇ ତ୍ରୁଟି ଦେଖାଦେଇପାରେ। ସାମାନ୍ୟ କଥାକୁ ନେଇ ପାରିବାରିକ କଳହର ସମ୍ମୁଖୀନ ହୋଇପାରନ୍ତି। ଧାର୍ମୀୟ ପରାୟଣ ହେବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଉଚ୍ଚକୋଟୀର କାମ କରି ପ୍ରଶଂସିତ ହେବେ। ଜଗି ରଖି ଚଳିବେ। ପିଲାମାନଙ୍କ ବ୍ୟବହାର ମନରେ କଷ୍ଟ ଦେଇପାରେ। ଯାତ୍ରାଜନିତ ସଫଳତା ଲାଭ କରିବେ। ବନ୍ଧୁଙ୍କ ସହଯୋଗ ଲୋଡ଼ିବେ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହଟି କିପରି କଟିବ। ସପ୍ତାହଟି ଭାବିଚିନ୍ତି କାର୍ଯ୍ୟ କରିବେ। ଉଚିତ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବ ବିସ୍ତାର କରିବେ। ବୃତ୍ତିଗତ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଗୁରୁଜନଙ୍କ ଆଶା କାମନା କରିବେ। ଚଞ୍ଚଳ ପ୍ରକୃତି ହେତୁ କର୍ମକ୍ଷେତ୍ରରେ ତ୍ରୁଟି କରିପାରନ୍ତି। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି ଶ୍ରୀଫଳ ପ୍ରାପ୍ତି ହେବ। ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ। ଅତ୍ୟଧିକ ଖର୍ଚ୍ଚାନ୍ତ ହେତୁ ବ୍ୟସ୍ତ ଓ ବିବ୍ରତ ହେବେ। ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ। ବ୍ୟବସାୟରେ ସଫଳତା ପାଇବେ। ଆୟ ମଧ୍ୟମ ରହିବ।